ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ସରକାରଙ୍କର 5ଟି ସ୍କୁଲ ରୂପାନ୍ତରୀକରଣ ପରେ ଶିକ୍ଷକ ଶ୍ରେଣୀ ଗୃହରେ ପାଠ ପଢ଼ାଉଥାନ୍ତି। ହଠାତ୍ ଶିକ୍ଷକ ପିଲାମାନଙ୍କୁ ପଚାରିଲେ, "ଆରେ ପିଲାମାନେ, ତୁମେ ସବୁକୁ ବଡ଼ ହେଲେ କ'ଣ ହେବ ବା ତୁମର ଲକ୍ଷ୍ୟ କ'ଣ ରହିଛି?" ଜଣେ ଜଣେ କହିଲେ। କିଏ କହିଲା ମୁଁ ଶିକ୍ଷକ ହେବି, କିଏ କହିଲା ମୁଁ ଲେକ୍ଚର ହେବି, କିଏ କହିଲା ମୁଁ ଡାକ୍ତର ହେବି, କିଏ କହିଲା ମୁଁ କଣ୍ଡକ୍ଟର ହେବି। ଏଇଭଳି ଭାବରେ ସମସ୍ତେ କହିଲେ। ଶେଷରେ ପାଳି ପଡ଼ିଲା କୃପା ସିନ୍ଧୁର। କୃପା ସିନ୍ଧୁକୁ ସାର୍ ପଚାରିଲେ, "କିରେ କୃପା ସିନ୍ଧୁ, ତୁ ବଡ଼ ହେଲେ କ'ଣ ହେବୁ?" କୃପା ସିନ୍ଧୁ ହାତ ଯୋଡ଼ି ବିନମ୍ର ଭାବରେ କହିଲା, "ସାର୍, ହେବି ନାହିଁ ମୁହିଁ ମଧୁ ବାରିଷ୍ଟର, ହେବିନି ମୁଁ ଗୋପବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କର ସଚିବ ହୋଇବି, ନାମ ମୋର କୃପା ସିନ୍ଧୁ। ପାଠ ପଢ଼ି ମୁହିଁ ଆଇଏଏସ୍ ହେବି, ବୁଲିବି ଉଡ଼ାଜାହାଜେ, ନେତା ମନ୍ତ୍ରୀ ମୋର ପାଦ ଚାଟୁଥିବେ, ଶୋଇବି ମୁଁ ଟଙ୍କା ଶେଯେ। ବିନା ନିର୍ବାଚନେ ପାଇଯିବି ମୁହିଁ ମୁଖ୍ୟମନ୍ତ୍ରୀଙ୍କ କ୍ଷମତା, ଓଡ଼ିଆ ଭାବରେ ସାଉଁଟିବି ନିଶ୍ଚେ ମା ଭଉଣୀ ମମତା। ଗାନ୍ଧୀ ସୁଭାଷଙ୍କୁ ଭୁଲିଯିବେ ଲୋକେ, ବଦଳିବ ଇତିହାସ, ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତିର କରିଦେବି ମୁହିଁ ଶେଷ।" କୃପାସିନ୍ଧୁର କଥା ଶୁଣି ଶିକ୍ଷକ କହିଲେ, "ତୋର କଥା ଶୁଣି କି ଦେବି ଉତ୍ତର ଜାଣିପାରୁନାହିଁ ମୁହିଁ। ପ୍ରତିଦିନ ତେବେ ମୋବାଇଲ ଦେଖି ଧରୁନାହୁଁ ଜମା ବହି। ଶୁଣାଇଲି ତୋତେ ବୀରଙ୍କ କାହାଣୀ, ହେବାକୁ ବଡ଼ ମଣିଷ, ଗଣତନ୍ତ୍ର ରାଷ୍ଟ୍ରେ ସଚିବ ଶାସନ, କରୁଛୁ କି ଉପହାସ?" ବିଚାର ଆପଣଙ୍କର। ଜୟ ଜଗନ୍ନାଥ।